ବନ୍ଧୁମାନେ, ତପନ କୁମାର ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ, ଏହା ଏକ ସୁନ୍ଦର କାହାଣୀଟିଏ। ଗୋଟିଏ ଗ୍ରାମରେ ଜଣେ ଧନୀ ଲୋକ ଥାନ୍ତି। ହଠାତ୍ ତାଙ୍କର ଦେହାନ୍ତ ଘଟିଲା। ତାଙ୍କର ଦୁଇ ଜଣ ପୁଅ ଏବଂ ଜଣେ ମାତ୍ର ଝିଅ। ଝିଅ ପାଖକୁ ଖବର ଗଲା। ଝିଅ ମଧ୍ୟ ବାପାଙ୍କୁ ଦେଖିବା ପାଇଁ ଆସିଲେ। ତାପରେ ପୁଅମାନେ ସାହି ପଡ଼ିଶା, ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଡାକି ଶବ ସତ୍କାର ବ୍ୟବସ୍ଥା କରି ମଶାଣିକୁ ଶବକୁ ନେଇଯାଉଥିବା ବାଟରେ ତାଙ୍କର ଜଣେ ବନ୍ଧୁ ଆସି ଶବକୁ ଅଟକାଇଲେ ଏବଂ ଦୁଇ ପୁତ୍ର ତଥା ଗ୍ରାମବାସୀମାନଙ୍କୁ କହିଲେ, "ଏ ଲୋକ 10 ଲକ୍ଷ ଟଙ୍କା ମୋର ଧାରିଛି, କରଜ ନେଇଥିଲା ମୋ ଠାରୁ। 10 ଲକ୍ଷ ଟଙ୍କା ନ ସୁଝିବା ପର୍ଯ୍ୟନ୍ତ ଶବକୁ ମୁଁ ସତ୍କାର ପାଇଁ ଦେବି ନାହିଁ, ମଶାଣିକୁ ଶବ ଯାଇପାରିବ ନାହିଁ।" ଏ କଥା ଶୁଣି ସାରିଲା ପରେ ପୁଅମାନେ ଭୀଷଣ ଯେଉଁ ରାଗିଗଲେ, ପ୍ରବଳ ରାଗିଲେ ଏବଂ ସେ ବନ୍ଧୁଙ୍କୁ କହିଲେ, "ଦେଖନ୍ତୁ, ବାପାଙ୍କ ସହିତ ଆପଣଙ୍କର କ'ଣ ଡିଲ୍ ଥିଲା ଆମକୁ ଜଣା ନାହିଁ। ବାପା କରଜ ନେଇଥିଲେ, ବାପା ତେବେ ନାହାନ୍ତି। ବାପା କଥା ବାପା ବୁଝିବେ, ଆମେ ସେସବୁ କଥା ବୁଝିପାରିବୁ ନାହିଁ।" ଏମିତି ଦୁଇ ଜଣଙ୍କ ଭିତରେ ବହୁତ ବଚସା ଚାଲିଲା। ଏ ଖବର ଯାଇ ଝିଅ ପାଖରେ ପହଞ୍ଚିଲା। ଝିଅ ପାଖରେ ପହଞ୍ଚିଲା ପରେ ଝିଅ କ'ଣ କଲେ? ପୁଣି ଶବ ପାଖକୁ ଦୌଡ଼ିଲେ। ସମସ୍ତ ଗ୍ରାମବାସୀମାନେ ହସୁଥାନ୍ତି ପୁଅମାନଙ୍କର ଏହି ପ୍ରକାର ବ୍ୟବହାର ଦେଖି। କିନ୍ତୁ ଝିଅ ସେଠାରେ ପହଞ୍ଚିଲା ପରେ ବହୁତ ଜୋର କାନ୍ଦୁଥାଏ ଏବଂ ଯେତିକି ଗହଣା ସେ ପିନ୍ଧିଥିଲା, ସମସ୍ତ ଗହଣା ଖୋଲି ଏବଂ ତା ପାଖରେ ଯାହା କିଛି ଟଙ୍କା ଥିଲା, ସମସ୍ତ ଟଙ୍କାକୁ ଗଣ୍ଠୁଲି କରି ତାଙ୍କର ବାପାଙ୍କର ବନ୍ଧୁକୁ ସବୁ ପାଦ ତଳେ ସମର୍ପଣ କଲେ। କହିଲେ, "ମଉସା, ଏତିକିରେ ଯଦି ଆପଣଙ୍କର କରଜ ନ ସୁଝୁଛି, ଜୀବନ ସାରା ଆପଣଙ୍କ ପାଖରେ ମୁଁ କ୍ରୀତଦାସ ଭଳି କାମ କରିବି ମୋ ବାପାଙ୍କର କରଜ ସୁଝିବା ପର୍ଯ୍ୟନ୍ତ।" ତାପରେ ସେ ମଉସା ଜଣକ ତାଙ୍କୁ ଉଠେଇଲେ ଏବଂ ହସି ହସି କହିଲେ, "ନାଇଁ ରେ ମା, ତୋ ବାପା ମୋ ଠାରୁ କରଜ ନେଇନଥିଲେ। ତୋ ବାପାଙ୍କ ଠାରୁ ମୁଁ 10 ଲକ୍ଷ ଟଙ୍କା କରଜ ନେଇଥିଲି ଏବଂ ଏଇ ଟଙ୍କାର ପ୍ରକୃତର ଉତ୍ତରାଧିକାରୀ କିଏ, ସେଇ କଥା ମୁଁ ଜାଣିବା ପାଇଁ ଚାହୁଁଥିଲି ଏବଂ ମୁଁ ହୃଦୟଙ୍ଗମ କଲି ଯେଉଁଟାକି ପ୍ରକୃତ ଏ ଟଙ୍କାର ଉତ୍ତରାଧିକାରୀ ହେଉଛୁ ତୁ। ସେଇ ଟଙ୍କା ପାଇବାର ହକ୍ କେବଳ ହେଉଛି ତୋର।" ଏବଂ 10 ଲକ୍ଷ ଟଙ୍କା ସେ ତାଙ୍କ ବନ୍ଧୁଙ୍କର ଝିଅକୁ ଦେଇ ସମସ୍ତଙ୍କ ଆଗରେ ସେ ଚାଲିଗଲେ। ଏ କଥା ଦେଖି ସାରିଲା ପରେ ଭାଇମାନେ ଖୁବ୍ ଲଜ୍ଜିତ ହେଲେ ଏବଂ ଗ୍ରାମବାସୀମାନେ ଝିଅକୁ ବହୁତ ପ୍ରଶଂସା କଲେ। ତ ବନ୍ଧୁମାନେ, ଝିଅଟି ଠିକ୍ କରିଛି ନା ଭୁଲ କରିଛି? ପୁଅମାନେ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଏ କଥା ନିଶ୍ଚିତ ଭାବରେ କମେଣ୍ଟସରେ ଆପଣମାନେ ମତଦାନ ଦେବେ। ଆଶା କରିବି, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଶେଷରେ ଲେଖିବେ, "ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।"